ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏବେ ଦେଖିପାରୁଥିବେ ଆମ ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଅଞ୍ଚଳ, ଯେଉଁଟାକି ଏକ ଇକୋ ଟୁରିଜମ୍ ଭାବରେ ମାନ୍ୟତା ପ୍ରାପ୍ତ ପାଇଛି ଓଡ଼ିଶା ସରକାର ତରଫରୁ। ଏ ଗ୍ରାମର ନାମ ହେଉଛି ଲଡ଼ାପାନି, ଗ୍ରାମ ପଞ୍ଚାୟତ ହେଲା ତାଲବୋହାଲି, ବ୍ଲକ ଲହୁଣୀପଳା, ଆଉ ବଣେଇ ସବଜିବିଜନ ଅନ୍ତର୍ଗତ। ଏହି ଇକୋ ଟୁରିଜମ୍ ଜାଗାଟି ଖୁବ୍ ମନଲୋଭା ମନ ଛୁଆଁ ହୋଇପାରିଛି। ଆପଣମାନେ ଦେଖିପାରୁଥିବେ ଏ ଖଣ୍ଡାଧାର ଜଳପ୍ରପାତଟା, ସେଇ ଜଙ୍ଗଲର ମଝିରୁ ଧାରଟା କେମିତି ବୋହି ଆସୁଛି। 244 meters ଲମ୍ବ ଅଛି, ଆଉ ଏହାକୁ ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ସୁନ୍ଦର ଜାଗା, ଯେଉଁମାନେ ଦେଖିନାହାନ୍ତି ମୁଁ ଆପଣଙ୍କୁ ଅନୁରୋଧ କରିବି ଥରେ ନିଶ୍ଚିତ ଭାବରେ ଏ ଖଣ୍ଡାଧାର ଜଳପ୍ରପାତକୁ ଆପଣମାନେ ପରିଦର୍ଶନ କରନ୍ତୁ ନିଜ ପରିବାର ସହିତ। ଆପଣମାନେ ନିଶ୍ଚିତ ଭାବରେ ଏହି ପ୍ରକୃତିର ମନମୋହକ ଜିନିଷକୁ ଆପଣମାନେ ଭୁଲି ପାରିବେନି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।